ସୁପ୍ରଭାତମ୍। ଶ୍ରେଣୀ ଦ୍ୱିତୀୟ, ବିଷୟ ବିଜ୍ଞାନ, ପ୍ରଥମ ଅଧ୍ୟାୟ, ପାଠ ସଜୀବ ଓ ନିର୍ଜୀବ। ପିଲାମାନେ, ପୂର୍ବରୁ ଆମେ ସଜୀବ ଓ ନିର୍ଜୀବ ବିଷୟରେ କିଛି କଥା ଆଲୋଚନା କରିଥିଲେ। ତ ଆଜି ଆମେ ସଜୀବ ଓ ନିର୍ଜୀବ ମାନଙ୍କ ମଧ୍ୟରେ କିଛି ଗୁଣ, ଲକ୍ଷଣ ଇତ୍ୟାଦିକୁ ଏବେ ଆଲୋଚନା କରିବା। ସଜୀବ ଛୋଟରୁ ବଡ଼ ହୁଏ। ସଜୀବ ଖାଦ୍ୟ ଖାଇପାରେ। ସଜୀବ ଶ୍ୱାସକ୍ରିୟା କରିପାରେ। ସଜୀବ କ୍ରିୟାର ପ୍ରତିକ୍ରିୟା ପ୍ରକାଶ କରିପାରେ। ଏହି ପର୍ଯ୍ୟନ୍ତ ଆମେ ଗତ କାଳାଂଶରେ ପଢ଼ିଛୁ। ଆଜି ଦେଖିବା ଆମେ ସଜୀବର ଆଉ କେତୋଟି ଲକ୍ଷଣ ଦେଖିବା। ସଜୀବର କ୍ରିୟାର ପ୍ରତିକ୍ରିୟା ପ୍ରକାଶ କରେ, ତାହାର କିଛି ଉଦାହରଣ। ଲାଜକୁଳି ଲତାକୁ ଛୁଇଁଦେଲେ ତାହା ଝାଉଁଳି ଯାଏ। ପ୍ରଜାପତିକୁ ଧରିବାକୁ ଗଲେ ତାହା ଉଡ଼ିଯାଏ। ପିମ୍ପୁଡ଼ିଟିଏ କାମୁଡ଼ି ଦେଲେ ଆମକୁ କଷ୍ଟ ହୁଏ ଓ କାମୁଡ଼ା ଜାଗାକୁ ଆମେ ଆଉଁସି ଦେଉ। ଏହିପରି ସବୁ ପ୍ରାଣୀ ଓ ଉଦ୍ଭିଦ ଅନୁଭବ କରି ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ଅନ୍ୟ ଏକ ଲକ୍ଷଣ, ସଜୀବ ବଂଶ ବିସ୍ତାର କରିପାରେ। ତାହାର ଉଦାହରଣ, କୁକୁଡ଼ା ଅଣ୍ଡା ଦିଏ, ଅଣ୍ଡାରୁ ଛୁଆ ବାହାରି ବଢ଼େ ଓ ବଡ଼ ହୋଇ ପୁଣି ଅଣ୍ଡା ଦିଏ ଓ ସେହି ଅଣ୍ଡାରୁ ଛୁଆ ବାହାରେ। ଏହିପରି କୁକୁଡ଼ାର ସଂଖ୍ୟା ବୃଦ୍ଧି ପାଏ। ଠିକ୍ ସେହିପରି ଆମ୍ବ ଗଛର ଟାକୁଆରୁ ନୂଆ ଆମ୍ବ ଗଛ ହୁଏ। ନୂଆ ଆମ୍ବ ଗଛଟି ବଡ଼ ହେଲେ ସେଥିରେ ଅନେକ ଆମ୍ବ ଫଳେ। ସେଥିରୁ ଆମ୍ବ ଟାକୁଆରୁ ପୁଣି ଅନେକ ଆମ୍ବ ଗଛ ସୃଷ୍ଟି ହୁଏ। ଏହିପରି ପ୍ରାଣୀ ଓ ଉଦ୍ଭିଦ ସେମାନଙ୍କର ସଂଖ୍ୟା ବା ବଂଶବୃଦ୍ଧି କରିଥାନ୍ତି। ଉଦ୍ଭିଦ ଓ ପ୍ରାଣୀ ସଜୀବ, ଏହା ଆମେ ଜାଣିଲୁ। ହେଲେ ସଜୀବ କ'ଣ କ'ଣ କରିପାରେ? ସଜୀବ ଖାଦ୍ୟ ଖାଆନ୍ତି। ସଜୀବ ଛୋଟରୁ ବଡ଼ ହୋଇ ଶେଷରେ ମରିଯାଆନ୍ତି। ଶ୍ୱାସକ୍ରିୟା କରନ୍ତି, ଅନୁଭବ କରି ପ୍ରତିକ୍ରିୟା ପ୍ରକାଶ କରନ୍ତି ଓ ବଂଶବୃଦ୍ଧି କରନ୍ତି। ଏହି ବିଷୟରେ ଆମେ ଆଲୋଚନା କଲେ। ଦେଖିବା ନିର୍ଜୀବ। ପ୍ରଥମେ ଦେଖିବା ନିର୍ଜୀବ କାହାକୁ କୁହାଯାଏ। ଯେଉଁମାନଙ୍କର ଜୀବନ ନଥାଏ, ସେମାନଙ୍କୁ ଆମେ ନିର୍ଜୀବ ବୋଲି କହିଥାଉ। ଉଦାହରଣ ସ୍ୱରୂପ ଚୌକି, ସାଇକେଲ, ମୋଟର ସାଇକେଲ, ଏମିତି ବିଭିନ୍ନ ପ୍ରକାର ବସ୍ତୁ, ଏଗୁଡ଼ିକ ହେଲା ସବୁ ନିର୍ଜୀବ। ନିର୍ଜୀବ ମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ, ଖାଦ୍ୟ ଖାଇପାରନ୍ତି ନାହିଁ, ଶ୍ୱାସକ୍ରିୟା କରିପାରନ୍ତି ନାହିଁ, ଅନୁଭବ କରି ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି ନାହିଁ, ବଂଶବୃଦ୍ଧି କରିପାରନ୍ତି ନାହିଁ। ତେଣୁ ଏଇ ଗୁଡ଼ିକ ହେଲା ନିର୍ଜୀବର ଗୋଟିଏ ଗୋଟିଏ ଲକ୍ଷଣ। ଏବେ ଆମେ ସଜୀବ ଏବଂ ନିର୍ଜୀବର ଲକ୍ଷଣ ବିଷୟରେ ଆମେ ବା ସଜୀବ କାହାକୁ କୁହାଯାଏ, ନିର୍ଜୀବ କାହାକୁ କୁହାଯାଏ, ଏଗୁଡ଼ିକ ଆମେ ଜାଣିଲୁ। ଏ ବହିରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ସେଗୁଡ଼ାକ ଆମେ ସବୁ ଖାତାରେ ସୁନ୍ଦର ଭାବରେ କରିନେବା, ଲେଖିବା। ବାସ୍, ଏତିକି ରହିଲି। ବନ୍ଦେ ମାତରମ୍।